ଆମର ୟଙ୍ଗ ଏଜ୍ ଥାଏ 15 ରୁ 20 ଆଉ 20 ରୁ 25 ଏଇ ସମୟଟା ବହୁତ ଆମ ପାଇଁ ମାନେ ସେନ୍ସିଟିଭ୍ ଟାଇମ୍ ହେଇଥାଏ। ଏଇ ଟାଇମ୍ରେ ଆମକୁ ବହୁତ କିଛି କରିବା ଦରକାର, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ବହୁତ କିଛି କରିବା ଦରକାର। ଆଣ୍ଡ ଆମକୁ ଗାଇଡ଼ ପ୍ଲାନିଂ ସହିତ ଆଗକୁ ବଢ଼ିବା ଦରକାର। ମୋଷ୍ଟ ଅଫ୍ ଦ ଷ୍ଟୁଡେଣ୍ଟସ୍ ୟଙ୍ଗଷ୍ଟର୍ସ କ'ଣ ହୁଅନ୍ତି କି ଏ ଜିନିଷଟାକୁ ଜାଣନ୍ତିନି, ଅଜ୍ଞାନ ବିଭିନ୍ନ ପ୍ରକାର ଜିନିଷରେ ଏଙ୍ଗେଜ୍ ରହିଥାନ୍ତି, କିନ୍ତୁ କ୍ୟାରିୟରକୁ ଗାଇଡ଼ ଆଉ ଗୋଲ୍ ଉପରେ ଫୋକସ୍ କରି ଆଗକୁ ବଢ଼ି ପାରନ୍ତିନି। ଗୋଲ୍ କ'ଣ କରିବି ଆଗରେ, କ'ଣ କରିବି ଲାଇଫ୍ରେ ଆଗରେ, ସେ ଜିନିଷକୁ ଫୋକସ୍ କରିପାରନ୍ତି। କମ୍ପିଟେଟିଭ୍ ଲାଇନ୍କୁ ଯିବି କି ବିଜନେସ୍ ଓରିଏଣ୍ଟେଡ଼୍ ହେବି କି ଏଇ ଜିନିଷକୁ ମାନେ ଗାଇଡ଼ କରିପାରନ୍ତିନି। ଦେଖନ୍ତୁ ସେ ଜିନିଷଟାକୁ ଆମେ ବିଭିନ୍ନ ପ୍ରକାରରେ କହିପାରିବା, ଯଦି ସେଇ ପ୍ରକାର ଭିଡ଼ିଓ ମାନେ ବହୁତ ଲେନ୍ଦି ହେଇଯିବ, ମୁଁ ଏତେ କହିବାକୁ ଚାହୁଁନି। ଆଉ ଦେଖନ୍ତୁ ଆପଣମାନଙ୍କର ହେଲ୍ପ ବି ଗୋଟେ ଦରକାର କି ମୋର ଜଣେ ବନ୍ଧୁ ଅଛନ୍ତି ଯିଏ ଏହି ପ୍ରକାର କ୍ୟାରିୟର ଗାଇଡ଼େନ୍ସ ଉପରେ, ଯେଉଁକି ଏଜୁକେସନ୍ ଲାଇନ୍ରେ କି କମ୍ପିଟେଟିଭ୍ ଲାଇନ୍ରେ ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଦେନ୍ ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ଗାଇଡ଼ କରିବେ। ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସେ କମ୍ପିଟେଟିଭ୍କୁ ବେସିକରି ପୋଷ୍ଟ କରିକିରି ସେ ବହୁତ ଗୁଡ଼ାଏ ଲେକ୍ଚର ଭିଡ଼ିଓ ସବୁ ବନାନ୍ତି, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍, ରିଜନିଂ ଆଣ୍ଡ ବିଭିନ୍ନ ପ୍ରକାର ପଲିଟି, ହିଷ୍ଟ୍ରି ଏଇ ପ୍ରକାର ଭିଡ଼ିଓ ସବୁ ବନାନ୍ତି। ଆଉ ୟୁଟ୍ୟୁବ୍ରେ ସେ ଆଭେଲେବଲ୍ ଅଛନ୍ତି, ବହୁତ ବଢ଼ିଆ ଗାଇଡ଼ କରନ୍ତି ପିଲାମାନଙ୍କୁ। ଆଉ କ୍ୟାରିୟରରେ କେଉଁ ଟାଇପ୍ର ଗ୍ରୋଥ୍ କରିବାର ଅଛି ସେଇ ଜିନିଷ ଉପରେ ମଧ୍ୟ ଗାଇଡ଼ କରନ୍ତି। କ'ଣ କରିବା ଦରକାର, କେଉଁ ଟାଇପ୍ର ଷ୍ଟ୍ରାଟେଜି ଦରକାର, ଏଇ ଜିନିଷ ଉପରେ ବହୁତ ଗାଇଡ଼ କରନ୍ତି ସେ। ତ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ କି ଅମୂଲ୍ୟସ୍ କମ୍ପିଟେଟିଭ୍ ୱାର୍ଲଡ଼ ଏଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ଲିଜ୍ ଏଇଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଲାଇଫ୍ରେ ଆପଣଙ୍କ ଲାଇଫ୍ ଛାଡ଼ନ୍ତୁ, ଗୋଟେ ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତୁ ଅଥବା ଆପଣ ପ୍ୟାରେଣ୍ଟସ୍ ହେଇଥାନ୍ତୁ, ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସେ ପ୍ଲିଜ୍ ଏଇ ଅମୂଲ୍ୟସ୍ କମ୍ପିଟେଟିଭ୍ ୱାର୍ଲଡ଼ ପ୍ରଥମେ ଗୋଟେ ଥର ଆପ୍ରୋଚ୍ କରନ୍ତୁ। କେଉଁ ଟାଇପ୍ର ସେ କଣ୍ଟେଣ୍ଟ ପ୍ରୋଭାଇଡ଼ କରନ୍ତି, କେଉଁ ଟାଇପ୍ର ସେ ପଢ଼ାନ୍ତି, ଏଇ ଜିନିଷ ଉପରେ ଟିକେ ଦେଖନ୍ତୁ। ଆଉ ଡେଫିନେଟଲି ତାଙ୍କର ଟେଲିଗ୍ରାମ୍ ଚ୍ୟାନେଲ୍ ମୁଁ ପିନ୍ କରିଦେବି, ଆପଣମାନେ ସେଇଟାରେ ଆପଣ ମେସେଜ୍ କରିପାରିବେ ଟେଲିଗ୍ରାମରେ କି ଅଥବା କମେଣ୍ଟ ବି କରିପାରନ୍ତି ଭିଡ଼ିଓରେ କି ସାର୍ କି ମୋର ମୁଁ ଗୋଟେ ଷ୍ଟୁଡେଣ୍ଟ, କେଉଁ ଟାଇପ୍ର ମୁଁ ଆଗକୁ ବଢ଼ିବି, ମୋର ଲାଇଫ୍ ପ୍ଲାନ୍ ଏଇସବୁ ରହିଛି, ଏଇ ପଚାରି ପାରନ୍ତି। ଅଥବା ଆପଣ ଏଇଟା ପଚାରି ପାରନ୍ତି କି ଗୋଟେ ଏଜ୍ ଏ ପ୍ୟାରେଣ୍ଟ କି ମୋର ଛୁଆ କେଉଁ ଟାଇପ୍ର ଆଗକୁ ବଢ଼ିବ, କ'ଣ କ'ଣ ଷ୍ଟେପ୍ ନେବାର ଅଛି, ଏଇ ଜିନିଷ ବହୁତ ବଢ଼ିଆ କୋଚିଂ ନିଜର ଏଷ୍ଟାବ୍ଲିଶ୍ କରୁଛନ୍ତି ବର୍ତ୍ତମାନ। କେଉଁ ଟାଇପ୍ର କ୍ୟାରିୟରକୁ ଆଗକୁ ବଢ଼ାଯାଇପାରିବ କମ୍ପିଟେଟିଭ୍ ଲାଇନ୍ରେ, ସେ ଜିନିଷ ଉପରେ ବହୁତ ବଢ଼ିଆ ଗାଇଡ଼ କରନ୍ତି। ଦେନ୍ ଆପଣ ମଷ୍ଟ ଫଲୋ କରନ୍ତୁ ଅମୂଲ୍ୟସ୍ କମ୍ପିଟେଟିଭ୍ ୱାର୍ଲଡ଼, ବହୁତ ବଢ଼ିଆ ରିଚ୍ କଣ୍ଟେଣ୍ଟ ଦିଅନ୍ତି, ସେ ଓଡ଼ିଆରେ ଦିଅନ୍ତି। ଆଉ ମୁଁ ନିଶ୍ଚିତ ରୂପେ ପିନ୍ କରିଦେବି ତାଙ୍କର ଟେଲିଗ୍ରାମ୍ ଚ୍ୟାନେଲ୍ ଆଜ୍ ୱେଲ୍ ଆଜ୍ ଦ ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ଲିଜ୍ ଫଲୋ କରନ୍ତୁ ତାଙ୍କୁ।